ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଆଜିର ପଞ୍ଚାଙ୍ଗ ଏବଂ ରାଶିଫଳ ଶୁଣନ୍ତୁ। ଆଜି ହେଉଛି କନ୍ୟା 17 ଦିନ, ଅକ୍ଟୋବର 3 ତାରିଖ, ଦ୍ୱାଦଶୀ ତିଥି, ରବିବାର, ସିଂହଚନ୍ଦ୍ର, କର୍କଟ ମକର ରାଶିରେ ଘାତଚନ୍ଦ୍ର, ମେଷ ରାଶିରେ ଘାତବାର, ପୋଇ ବାଇଗଣ ଭକ୍ଷଣ ନିଷେଧ। ଦ୍ୱାଦଶୀର ଏକଦିଷ୍ଟା ପାର୍ବଣ ଶ୍ରାଦ୍ଧ, ସାମ୍ବତ୍ସରିକ ଶ୍ରାଦ୍ଧ ମହାଳୟ ବିଧିରେ ହେବ। ସୂର୍ଯ୍ୟୋଦୟ 5ଟା 14 ଗତେ, ସୂର୍ଯ୍ୟାସ୍ତ 5ଟା 29 ଗତେ। ଅମୃତ ଦିବା 6ଟା 29 ଗତେ, 8ଟା 53 ମଧ୍ୟେ, 12ଟା 5 ଗତେ, 3ଟା 17 ମଧ୍ୟେ, ରାତ୍ର 7ଟା 54 ଗତେ, 9ଟା 30 ମଧ୍ୟେ, 11ଟା 54 ଗତେ, 1ଟା 30 ମଧ୍ୟେ, 2ଟା 18 ଗତେ, 5ଟା 40 ମଧ୍ୟେ। ମାହିନ୍ଦ୍ର 5ଟା 4 ଗତେ, 5ଟା 53 ମଧ୍ୟେ। ଏହି ସମୟ ମଧ୍ୟରେ ଦେବତା ଗଠନ, ନୌକା ଚାଳନ, ବିଦେଶ ଭ୍ରମଣ ଇତ୍ୟାଦି ସମସ୍ତ ଶୁଭ କାର୍ଯ୍ୟ ଆପଣମାନେ କରିପାରିବେ। 12ଟି ରାଶି ଏବଂ 27 ନକ୍ଷତ୍ର ଫଳ ଶୁଣନ୍ତୁ। ମେଷ ରାଶିର ଆୟ ଅପେକ୍ଷା ବ୍ୟୟ ଅଧିକ, ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। କର୍ମକ୍ଷେତ୍ରରେ ହଠାତ୍ ବିପଦ ଦେଖାଦେବ, ବ୍ୟବସାୟ ସତର୍କ ରୁହନ୍ତୁ। ମହିଳା ବିଦ୍ୟାର୍ଥୀମାନେ ଉପକୃତ ହେବେ। ବୃଷ ରାଶି, ଶାରୀରିକ ପୀଡ଼ା ଅନୁଭବ କରିବେ, ପାରିବାରିକ ଅଶାନ୍ତି ଲାଗି ରହିବ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ, ବ୍ୟବସାୟ ପରିସର ଲାଭ କମ, ବିଦ୍ୟାର୍ଥୀମାନେ ଉଚ୍ଚ ପ୍ରଶଂସିତ ହେବେ। ମିଥୁନ ରାଶି, ବ୍ୟବସାୟରେ କ୍ଷତିର ସମ୍ଭାବନା, କର୍ମକ୍ଷେତ୍ର ଅଶାନ୍ତି ସୃଷ୍ଟି ହୋଇପାରେ, ବୃଥା ଭ୍ରମଣ ଯୋଗ ରହିଛି, ଶାରୀରିକ କଷ୍ଟ ମିଳିବ, ମହିଳା ବିଦ୍ୟାର୍ଥୀମାନେ ଅସମ୍ମାନିତ ହେବେ। କର୍କଟ ରାଶି, ପାରିବାରିକ କଳହରୁ ମୁକ୍ତି ମିଳିବ, କର୍ମକ୍ଷେତ୍ର ନୂତନ ଦାୟିତ୍ୱ ନେଇପାରନ୍ତି, ବ୍ୟବସାୟରେ ଲାଭବାନ ହେବେ, ଶରୀର ସୁସ୍ଥ ରହିବ, ମହିଳା ବିଦ୍ୟାର୍ଥୀମାନେ ପ୍ରଶଂସିତ ହେବେ। ସିଂହ ରାଶି, ଦୁର୍ଘଟଣା ଯୋଗ ରହିଛି, ସତର୍କ ରୁହନ୍ତୁ। କର୍ମକ୍ଷେତ୍ର ସ୍ଥାନାନ୍ତର ଯୋଗ ରହିଛି, ବ୍ୟବସାୟରେ ସାମାନ୍ୟ ଲାଭ ମିଳିବ, ପାରିବାରିକ ଶାନ୍ତି ମିଳିବ, ମହିଳା ବିଦ୍ୟାର୍ଥୀମାନେ ନିନ୍ଦିତ ହେବେ। କନ୍ୟା ରାଶି, ପାରିବାରିକ ଶାନ୍ତି ଦେଖାଦେବ, ଆର୍ଥିକ ସ୍ଥିତି ସଚଳ ହେବ, କର୍ମକ୍ଷେତ୍ର ସହଯୋଗ ପାଇପାରନ୍ତି, ମହିଳା ବିଦ୍ୟାର୍ଥୀମାନେ ଉପକୃତ ହେବେ। ତୁଳା ରାଶି, ପାରିବାରିକ ଶାନ୍ତି ଦେଖାଦେବ, ଶାରୀରିକ ଅସୁସ୍ଥତା ଦେଖାଦେବ, କର୍ମକ୍ଷେତ୍ର ମତାନ୍ତର ଘଟିବ, ବ୍ୟବସାୟରେ ଲାଭବାନ ହେବେ, ମହିଳା ବିଦ୍ୟାର୍ଥୀମାନେ ଦୁଃଖିତ ହେବେ। ବିଛା ରାଶି, ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ, ସୁଖବର ପାଇବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ବ୍ୟବସାୟରେ ଲାଭବାନ ହେବେ, ମହିଳା ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ପ୍ରଗତିଶୀଳ ହେବେ। ଧନୁ ରାଶି, ପାରିବାରିକ ଅଶାନ୍ତି, ଖର୍ଚ୍ଚ ବୃଦ୍ଧି ପାଇବ, ମାନସିକ ଦୁଶ୍ଚିନ୍ତା ବଢ଼ିବ, କର୍ମକ୍ଷେତ୍ର ଅସହଯୋଗ ଦେଖାଦେବ, ବ୍ୟବସାୟରେ ଆୟ ବ୍ୟୟ ସମାନ, ମହିଳା ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ବିଫଳ ହେବେ। ମକର ରାଶି, ଆୟ ଅପେକ୍ଷା ବ୍ୟୟ ଅଧିକ ହେବ, ପରିବାର ଶାନ୍ତି ଦେଖାଦେବ, କର୍ମକ୍ଷେତ୍ରରେ ପଦୋନ୍ନତି ଘଟିପାରେ, ବ୍ୟବସାୟରେ କ୍ଷତିର ସମ୍ଭାବନା, ମହିଳା ବିଦ୍ୟାର୍ଥୀମାନେ ଧର୍ମ ପରାୟଣ ହେବେ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ସୁଫଳ ପାଇବେ, ବ୍ୟବସାୟରେ ଲାଭବାନ ହେବେ, ପରିବାର ଶାନ୍ତି ମିଳିବ, ଶରୀର ସୁସ୍ଥ ରହିବ, ମହିଳା ବିଦ୍ୟାର୍ଥୀମାନେ କର୍ମତତ୍ପର ହେବେ। ମୀନ ରାଶି, ପାରିବାରିକ ଅଶାନ୍ତି ଦେଖାଦେବ, କୌଣସି ଏକ ବଡ଼ ଯୋଜନା ଅର୍ଥ ବିନିଯୋଗ କରିବେ, କର୍ମକ୍ଷେତ୍ରରେ ସହଯୋଗ ମିଳିବ, ମହିଳା ବିଦ୍ୟାର୍ଥୀମାନେ ଉପକୃତ ହେବେ। 12ଟି ରାଶି ଏବଂ 27 ନକ୍ଷତ୍ର ଫଳ କହିଲି, ଆପଣ ଶୁଣନ୍ତୁ। ଧନ୍ୟବାଦ।